ଯାହା ପରମେଶ୍ୱରଙ୍କର ଘୃଣା ଯୋଗ୍ୟ। ଭଲ ଭାବରେ ଦେଖନ୍ତୁ, ଏହି ବାଳକର ଛବି କେବଳ 14 ବର୍ଷର ପିଲାଟିଏ। ଜାଣିଛନ୍ତି କି ଏହି ପିଲା ଆମ ଓଡ଼ିଆ ପୁଅଟିଏ, ଯାହାକୁ କିଛି ଦିନ ପୂର୍ବରୁ ଜଣେ ମହିଳା ପୂଜାରୀ ବଳି ଚଢ଼େଇ ଦେଇଛନ୍ତି। ଯାହା ପଛର ରହସ୍ୟ ଆଜି ମୁଁ ଖୋଲିବି। ତେବେ ଜାଣିବା ନିମନ୍ତେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ବ୍ରଦର ପ୍ରଦୀପ୍ତ ବଳିଆରସି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ସତ୍ୟ କାହାଣୀକୁ ଯୀଶୁଙ୍କ ନାମରେ ସ୍ୱାଗତ କରେ। ବନ୍ଧୁଗଣ, ଆଜିର ବିଷୟ ହେଲା ନରବଳି ଆଜି ମଧ୍ୟ କାହିଁକି, ଯାହା ପରମେଶ୍ୱରଙ୍କର ଘୃଣା ଯୋଗ୍ୟ। ତେବେ ନରବଳି କ'ଣ? ତାହା ଦ୍ୱାରା ଲାଭ କାହାକୁ ଓ କ'ଣ ମିଳେ? ଆସନ୍ତୁ ପବିତ୍ର ବାଇବଲରୁ ପଠନ କରି ବୁଝିବାକୁ ଚେଷ୍ଟା କରିବା। ପଢ଼ିବା ଯୋହନ ଲିଖିତ ସୁସମାଚାର ତାର 10 ଅଧ୍ୟାୟ 7ରୁ 10 ପର୍ଯ୍ୟନ୍ତ। ତେଣୁ ଯୀଶୁ ପୁନର୍ବାର କହିଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ମୁଁ ମେଷ ଗୁଡ଼ିକର ଦ୍ୱାର। ଯେତେ ଜଣ ମୋ ପୂର୍ବରେ ଆସିଅଛନ୍ତି ସେମାନେ ସମସ୍ତେ ଚୋର ଓ ଡକାୟତ, କିନ୍ତୁ ମେଷ ସବୁ ସେମାନଙ୍କ କଥା ଶୁଣିଲେ ନାହିଁ। ମୁଁ ଦ୍ୱାର, ଯଦି କେହି ମୋ ଦେଇ ପ୍ରବେଶ କରେ ତାହେଲେ ସେ ରକ୍ଷା ପାଇବ ଏବଂ ଭିତରକୁ ଆସି ଓ ବାହାରକୁ ଯାଇ ଚୋରା ପାଇବ। ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ। ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି। ମୋର ପ୍ରିୟମାନେ, ଧ୍ୟାନ ଦିଅନ୍ତୁ ଏହି ବାକ୍ୟରୁ ପ୍ରଭୁ ଯୀଶୁ କ'ଣ କହିବା ପାଇଁ ଚାହୁଁଛନ୍ତି। ସେ ସିଧାସଳଖ କହୁଛନ୍ତି, ମୁଁ ଦ୍ୱାର ବୋଲି, ଅର୍ଥାତ୍ ଅନନ୍ତ ଜୀବନର ଦ୍ୱାର। ତାଙ୍କ ଦ୍ୱାରା ହିଁ ଅନନ୍ତ ଜୀବନ ରହିଛି। ପ୍ରଭୁ ଯୀଶୁ ନିଜକୁ ବଳି ଦେଇ ଆପଣ ମାନଙ୍କୁ ଓ ମୋତେ ମଧ୍ୟ ଜୀବନ ଦେବା ନିମନ୍ତେ ଆସିଥିଲେ। କିନ୍ତୁ ଅନ୍ୟ ଦେବୀ ଓ ଦେବତା ମାନେ କ'ଣ ପାଇଁ ଆସିଥିଲେ? ଧ୍ୟାନ ଦିଅନ୍ତୁ ପ୍ରଭୁ ଯୀଶୁ କ'ଣ କହୁଛନ୍ତି। ପ୍ରଭୁ ଯୀଶୁ କହୁଛନ୍ତି, ଯେତେ ଜଣ ମୋ ପୂର୍ବରେ ଆସିଅଛନ୍ତି ସେମାନେ ସମସ୍ତେ ଚୋର ଓ ଡକାୟତ। ତାମାନେ ପ୍ରଭୁ ଯୀଶୁଙ୍କ ପୂର୍ବରୁ ହଉ କିମ୍ବା ପରେ ଯେଉଁ ଦେବୀ ଦେବତା ଆସିଥିଲେ କିମ୍ବା ଆସିଅଛନ୍ତି, ସମସ୍ତେ ଚୋର ଓ ଡକାୟତ। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ସେମାନଙ୍କୁ ଚୋର ଓ ଡକାୟତ କହିବା କାରଣ କ'ଣ? କାରଣ ବୁଝିବାକୁ ହେଲେ ଜାଗତିକ ଚୋର ଡକାୟତ ମାନଙ୍କ ଭୂମିକାକୁ ବୁଝିବାକୁ ହେବ। ଜଣେ ଚୋର ଡକାୟତ ଯଦି କାହାରି ଗୃହକୁ ଯାଆନ୍ତି, ତେବେ ତାର ଗୋଟିଏ ବୋଲି ଉଦ୍ଦେଶ୍ୟ ରହେ, ତାଙ୍କ ଗୃହର ଜିନିଷ ପତ୍ରକୁ ଲୁଟିବା। ପଛେ ସେମାନଙ୍କୁ ମାରିବାକୁ ମଧ୍ୟ ପଡୁନା କାହିଁକି? ଚୋର ଡକାୟତ କେବଳ ନିଜ ଲାଭ ନିମନ୍ତେ ଆସନ୍ତି। ଠିକ୍
ସେମିତି ଅନ୍ୟ ଦେବୀ ଓ ଦେବତା ମାନେ ନିଜ ଲାଭ ଉଦ୍ଦେଶ୍ୟରେ ଆସିଅଛନ୍ତି। ସେମାନଙ୍କର ଲାଭ ନର ହତ୍ୟା କରିବା, କାହାକୁ ଲୁଟିବା, କେବଳ ନିଜ ଉଦ୍ଦେଶ୍ୟରେ ହିଁ ସେମାନେ ଆସିଅଛନ୍ତି। ଟିକେ ସ୍ମରଣ କରନ୍ତୁ ସେହି 14 ବର୍ଷିଆ ପୁଅର କଥା ଓ ସେହି ଦିନକୁ ଗୋଟିଏ ମଙ୍ଗଳା ମନ୍ଦିରକୁ ଯାଇଥିଲେ ମଙ୍ଗଳ ନିମନ୍ତେ, କିନ୍ତୁ ତାଙ୍କର ଓ ତାଙ୍କ ପରିବାରର ଅମଙ୍ଗଳ ଘଟିଲା। ତାଙ୍କୁ ଜଣେ ପୂଜାରୀ ସ୍ତ୍ରୀ ଲୋକ ରାତ୍ର ସମୟରେ ବଳିଦାନ କଲା। ଯେ ବଳିଦାନ କରିଛି ସେ କାହିଁକି ବଳିଦାନ ଦେଇଥିବ? ବଳିଦାନ କରିବାର ମଧ୍ୟ ଗୋଟିଏ ଉଦ୍ଦେଶ୍ୟ ନିଶ୍ଚୟ ଥିବ। କାହିଁକି ନା ସେ ଯେଉଁ ଦେବୀ ବା ଦେବତାଙ୍କୁ ପୂଜା କରନ୍ତି ସେହି କହିଥିବେ ନିଶ୍ଚୟ, ନହେଲେ ସେ କେବେ ନିଜେ ତା ଆଡୁ କରିବେ ନାହିଁ। କାହିଁକି ନା ସେ ଜଣେ ପୂଜାରୀ। ସେହି ଦେବୀ କିମ୍ବା ଦେବତା ନିଶ୍ଚୟ କିଛି ଆଶା କିମ୍ବା ଧମକ ଦେଇଥିବେ। ହେଇପାରେ ଏହା କହିଥାଇ ପାରନ୍ତି, ତୁ ମୋତେ ଗୋଟିଏ ନରକୁ ବଳି ଦେ, ତୋତେ ମୁଁ ଜଗତର ଧନ ସମ୍ପତ୍ତି ଦେବି, କିମ୍ବା ମୋତେ ଗୋଟିଏ ନର ନ ଦେଲେ ତୋତେ ଓ ତୋ ପରିବାରକୁ ଖାଇଯିବି ବା ହତ୍ୟା କରିବି। କାରଣ ସେହି ମନ୍ଦିରରେ ପୂର୍ବରେ ଅନେକ ଥର ଏହି ପ୍ରକାର ଅଘଟଣା ଘଟି ଚାଲିଛି। କାହିଁକି ନା ସେମାନେ ନିଜ ପାଇଁ ଚିନ୍ତା କେବଳ କରନ୍ତି ନାହିଁ, ଅନ୍ୟମାନଙ୍କ ପାଇଁ ଚିନ୍ତା କରନ୍ତି। ଆଉ ଏକ ଘଟଣା କିଛି ବର୍ଷ ପୂର୍ବେ ଆନ୍ଧ୍ରପ୍ରଦେଶରେ ଘଟିଥିଲା। ଦେଖନ୍ତୁ ଟିକେ ଏହି ଭିଡିଓକୁ। ଏହି ସ୍ତ୍ରୀ ଲୋକ କହୁଛି, ମୁଁ ଶିବ ଶଙ୍କର ବା ଶିବ ଭଗବାନ ଆସିଅଛି ବୋଲି ସେ ଏହି 2 ଝିଅଙ୍କୁ ବଳି ଦେଇଛି। ନିଜ ମା ହେଇ ସୁଦ୍ଧା ଝିଅମାନଙ୍କୁ ବଳିଦାନ କରିଦେଲା। କାହିଁକି? ଏଥିରେ ମଧ୍ୟ ସେହି ପ୍ରକାର ଲୋଭ କିମ୍ବା ଧମକ ଦେଇଥିବେ। ସେଥିପାଇଁ ତ ସେ ନିଜେ ନିଜ ଝିଅମାନଙ୍କୁ ବଳିଦାନ କଲା। ଭିଡିଓରେ ଗୋଟିଏ ବିଷୟ ଲକ୍ଷ୍ୟ କଲେ କି ସେ କହୁଛି, ତାଙ୍କ ଭାଷାରେ କହୁଛି, ମୁଁ ଶିବ ଶଙ୍କର। ହେଇପାରେ ସେ ନିଜେ ତା ମାଧ୍ୟମରେ ମାରିଥିବେ। କାହିଁକି ନା ଏହି ପରିବାରର ଏକ ଶିକ୍ଷିତ ପରିବାର ଅଟନ୍ତି। ସ୍ୱାମୀ ଜଣେ ପ୍ରିନ୍ସିପାଲ ଅଟନ୍ତି। ତା ମାନେ ଏମାନଙ୍କର ଧନ ସମ୍ପତ୍ତିର ଅଭାବ ନଥିବ। ତେଣୁ ସେ ଧନ ସମ୍ପତ୍ତି ନିମନ୍ତେ ଏହି ପ୍ରକାର କାଣ୍ଡ କରିନଥିବେ। ଯଦି କରିଥିବେ ତ କେବଳ ଦବାବ ଦ୍ୱାରା କିମ୍ବା ତା ଦେହରେ ଶିବ ଶଙ୍କର ନିଜେ ଲାଗି ତାଙ୍କ ପିଲାମାନଙ୍କୁ ମାରିଥାଇ ପାରନ୍ତି। ସେଥିପାଇଁ ପ୍ରଭୁ ଯୀଶୁ କହିଛନ୍ତି, ସେମାନେ ଚୋର ଓ ଡକାୟତ। ସେମାନେ ଅନ୍ୟର ଉପକାର କରନ୍ତି ନାହିଁ, ବରଂ ନିଜ ଉପକାର ନିମନ୍ତେ, ନିଜ ଲାଭ ନିମନ୍ତେ ଅନ୍ୟଙ୍କୁ କିଛି ମଧ୍ୟ କରିପାରନ୍ତି। ମୋର ପ୍ରିୟମାନେ, ହେଇପାରେ ଏହି ପ୍ରକାର ଘଟଣା ବା ସମସ୍ୟା ଆମ୍ଭମାନଙ୍କୁ ମଧ୍ୟ ଆସିପାରେ। ତେଣୁକରି ଆସିବା ପୂର୍ବରୁ ସତର୍କ ହେଇଯିବା ଓ ରକ୍ଷାକର୍ତ୍ତା ପ୍ରଭୁ ଯୀଶୁଙ୍କ ନିକଟକୁ ଯିବା। ପ୍ରଭୁ ଯୀଶୁ କହନ୍ତି, ମୁଁ ଦ୍ୱାର, ଯଦି କେହି ମୋ ଦେଇ ପ୍ରବେଶ କରେ ତାହେଲେ ସେ ରକ୍ଷା ପାଇବ। ମୋର ପ୍ରିୟମାନେ, ଜୀବନର ଦ୍ୱାର କେବଳ ପ୍ରଭୁ ଯୀଶୁ ଅଟନ୍ତି। ତାଙ୍କ ଦେଇ ଗଲେ ଆମେ ଜୀବନ ପାଇବା। ରକ୍ଷାର ଦ୍ୱାର ପ୍ରଭୁ ଯୀଶୁ ଅଟନ୍ତି। ଯେତେ ବଡ଼ ବିପଦ ହେଲେ ସୁଦ୍ଧା, ଯେତେ ବଡ଼ ସମସ୍ୟା ହେଲେ ସୁଦ୍ଧା ତାଙ୍କ ଦେଇ ଗଲେ
आमे समाधान निश्चिंत पाइबा। तेणु आज निज हाथ रे निज जीवन रही, निज उपरे रहिला निष्पत्ति, उपकार किंबा अपकार। एवं नरबली परमेश्वरंकर घृणायोग्य अटे कहिबार कारण प्रभु निजे आंभ मानंकु सृष्टि करिसंती। आंभे माने समस्ते तांको संतान और संतति अटु। पुणी परमेश्वर आंभ मानंको बापा बा पिता अटंती। तेबे कौनसी बापा कौन तांको पिला मानंको हत्या सही पारिबे कि? सेथिपाई नरबली परमेश्वरंकर घृणायोग्य अटे। ताहा वाक्य रे मध्य लेखा जाइछि। आसंतु देखिबा द्वितीय विवरण तार 12 अध्याय 31 पद। तुम्भे सदा प्रभु आपणा परमेश्वरंको प्रति तद्रूप करिबो नाही, कारण सदा प्रभु जहाँ घृणा करंती एपरि समग्र घृण्य कर्म से माने आपणा आपणा देवता गणर उद्देश्य रे करिअछंती। मध्य से माने आपणा आपणा देवता गण उद्देश्य रे आपणा आपणा पुत्र और आपणा आपणा कन्या गण को मध्य अग्नि रे दग्ध करंती। मोर प्रिय माने आज परमेश्वर आम निमंते निज आदित्य पुत्र को दान करछंती, जेपरि आमे विनष्ट न होई अनंत जीवन पाऊ। ता माने प्रभु आंभ मानंकु प्रेम करंती और आंभ मानंकु रक्षा करिबा निमंते चाहंती। तेणु सुजोगर सद्व्यवहार करिबा। आज जदि आमे प्रभु जीशु को विश्वास करी ग्रहण करिनाहु, तेबे प्रभुଙ୍କ निकटକୁ आसंतु और सही प्रभु ओ परित्राण कर्ता अटंती यह विश्वास करंतु। से निश्चित रक्षा करिवे ओ अनंत जीवन देवे। आशा करे एही वीडियो द्वारा आपण उपकृत होइछंती। जदि भल लागि थाए तेबे लाइक शेयर और कमेंट करंतु। जदि मो एही चैनल को सब्सक्राइब करि नाहंती तेबे दया करी सब्सक्राइब करि दियंतु, जा द्वारा एही प्रकार बाइबल विषय अपलोड करिबा द्वारा आपणଙ୍କ निकटକୁ प्रथमे पहुंचिबो। धन्यवाद। प्रभु आंभ मानंकु प्रचुर भावरे आशीर्वाद करू।